Allah. ବର୍ଷା ହଉନି ବୋଲି ବହୁତ ହଇରାଣ ହଉଛନ୍ତି ଗାଁ ଲୋକମାନେ। କାଲି ଆସିକି ଗାଁର ଯୋଉ ଅବସ୍ଥା, ଲାଇନ ନାହିଁ, ଖରା ହଉଛି, ଗରମ ହଉଛି। ଯାଉଛି ମା, ଗାଈ ନେଇକି ଗଲୁ ନା କଣ? ଡାଲି ମୁଁ ଏବେ ଯିବି ହଉଛି ଆଚାର, ଆମ୍ବ, ତରକାରୀ, ମଞ୍ଜା, ବୋଇତାଳୁ, ଆଳୁ, ବାଇଗଣ, ଦେଖ ନାଡ଼ି ନାଡ଼ି
ତରକାରୀ ହେଇଛି ଆମେ ପଖାଳ ଭାତ ଖାଉଛୁ। ମା ଖୋଇ ଦେଖ ଆଉଥରେ ପଖାଳ ଭାତ ବାପା ରଖିଥିଲା।